ପାପଡ଼ାହାଣ୍ଡିରୁ ଉଦ୍ଧାର ହେଲା ବିରଳ ଗରୁଡ଼ ପକ୍ଷୀ। ପୂଜାର୍ଚ୍ଚନା କରିବା ସହ ଦେଖିବାକୁ ଲୋକଙ୍କ ଭିଡ଼ ଜମୁଛି। ଉଦ୍ଧାର ହେଲା ବିରଳ ଗରୁଡ଼ ପକ୍ଷୀ। ପୂଜାର୍ଚ୍ଚନା କରିବା ସହ ଦେଖିବାକୁ ଲୋକଙ୍କ ଭିଡ଼ ଜମୁଛି। ଲୋକଙ୍କ ମଧ୍ୟରେ ଆରମ୍ଭ ହୋଇଯାଇଛି ଭକ୍ତିମୟ ପରିବେଶ। ଏଭଳି ଦୃଶ୍ୟ ଦେଖିବାକୁ ମିଳିଛି ନବରଙ୍ଗପୁର ଜିଲ୍ଲା ପାପଡ଼ାହାଣ୍ଡି ବ୍ଲକ କଣ୍ଟାମାଳ ଗ୍ରାମରେ। ସୂଚନା ଅନୁଯାୟୀ କଣ୍ଟାମାଳ ଗ୍ରାମର କିଛି ପିଲା ଗାଈ ଗୋଠକୁ ଯାଇଥିବା ବେଳେ ଏକ ବରଗଛ ତଳେ ଏକ ପକ୍ଷୀ ପଡ଼ିଥିବା ଦେଖିବାକୁ ପାଇଥିଲେ। ଏହାପରେ ସେହି ପକ୍ଷୀକୁ ପିଲାମାନେ ନେଇ ଆସିଥିଲେ। ଏହାସହ ଗଛ ଉପରେ ଆଉ 3ଟି ଏଭଳି ପକ୍ଷୀ ଥିବା ଦେଖିଥିଲେ। ପକ୍ଷୀକୁ ଗ୍ରାମକୁ ଆଣି ଗ୍ରାମବାସୀଙ୍କୁ ଦେଖାଇଥିଲେ। ଏହାପରେ ଗ୍ରାମବାସୀ ଗରୁଡ଼ ପକ୍ଷୀ ବୋଲି ଚିହ୍ନଟ କରିଥିଲେ। ତେବେ ହିନ୍ଦୁ ଶାସ୍ତ୍ରର ମାନ୍ୟତା ଅନୁସାରେ ଗରୁଡ଼ ପକ୍ଷୀଙ୍କୁ ବିଷ୍ଣୁଙ୍କ ବାହନ ବୋଲି କୁହାଯାଏ। ସେହି ମାନ୍ୟତାକୁ ଆଧାର କରି ଉଦ୍ଧାର ହୋଇଥିବା ପକ୍ଷୀକୁ ପୂଜାର୍ଚ୍ଚନା କରିବାରେ ବ୍ୟସ୍ତ ଅଛନ୍ତି ଗ୍ରାମବାସୀ। ଏହି ବିରଳ ପକ୍ଷୀକୁ ଦେଖିବାକୁ ଲୋକଙ୍କ ଭିଡ଼ ଜମିବାରେ ଲାଗିଛି। ଏହାସହ ସ୍ଥାନୀୟ ବନ ବିଭାଗକୁ ମଧ୍ୟ ଏହି ବାବଦରେ ଖବର ଦେଇଛନ୍ତି ଗ୍ରାମବାସୀ। ବ୍ୟୁରୋ ହେଡ୍ ଜିଲ୍ଲା ଖବର।